ବଞ୍ଚି ପାରିବିନି ଭାଇ, ମୁଁ ବଞ୍ଚି ପାରିବିନି। ମୋ ଭଉଣୀ ମରିଗଲା, ମୋ ମା ମରିଗଲା, ଚାଲିଗଲା। ମୋ ସଂସାର ଭିତରେ ଆଉ କେହି ରହିଲେ ନାହିଁ, କେହି ରହିଲେ ନାହିଁ, କେହି ଆଉ ରହିଲେ ନାହିଁ। ଏତିକି କହୁଛି, ଆସିବ ହ୍ୱାଇଟ୍ କୋବ୍ରା, ଛାଡ଼ିବନି କାହାକୁ। ଏ ଶପଥ ମୁଁ ଆଜି ରହୁଛି, ଶପଥ କେବେ ମୁଁ କାହାକୁ ଛାଡ଼ିବିନି। ସତ କହୁଛି, ମୁଁ କାହାକୁ ଛାଡ଼ିବିନି ନାହିଁ। ହେଇଗଲା ହେଇଗଲା ହେଇଗଲା। ଭାଇ ଭାଇ ଭାଇ, ଘର ନିଆଁ ଜଳିଗଲା ପରେ ପୁରା କାନ୍ତୁରୁ ମୁଁ ବାହାରିଛି ଭାଇ। ଏ ଦେହଟା ଆଜି ପୁରା ପୁରା ଅବସ୍ଥା ହେଇକି ରହିଯାଇଛି। ହେଲେ ମୁଁ ବଞ୍ଚି ପାରିବିନି ଭାଇ, ମୁଁ ବଞ୍ଚି ପାରିବିନି।